ହାଇଦ୍ରାବାଦ ଆସିଥିଲୁ କିଛି ଏମର୍ଜେନ୍ସି କାମକୁ ନେଇକି। ଗୋଟେ ମୋର 15 ଦିନର ଜର୍ଣ୍ଣି ଥିଲା। ସେଇ ଭିତରେ କିଛି ମେଡ଼ିକାଲ କେସ୍ ଥିଲା ଏବଂ ସେଇ ଭିତରେ ମୁଁ କିଛି ସ୍କୁଟର ଆମ OD19 ରେଷ୍ଟୁରାଣ୍ଟ ପାଇଁ ପରଚେଜ୍ କରିଛି, ଯେଉଁଟାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ 15 ଦିନ ଜର୍ଣ୍ଣି ବହୁତ ଦୁଃଖ କଷ୍ଟ ଭଲ ଭାବରେ ବିତିଗଲା। ଆମେ ଏବେ ଟ୍ରେନ୍ରେ ଭୁବନେଶ୍ୱର ଯାଉଅଛୁ। ଆଉ ଟ୍ରେନ୍ ଭିତରେ ଟୋଟାଲ୍ 3 ଟାଇମ୍ର ଖାଦ୍ୟ, ମାନେ ଆମର ଡିନର, ସକାଳ ବ୍ରେକଫାଷ୍ଟ ଏବଂ ଆଜିର ଲଞ୍ଚ, 3ଟା ଟାଇମ୍ର ଖାଦ୍ୟ ମୋ ମା ଆଉ ମୋ ମାଉସୀ କେଉଁ ଟାଇପ୍ର ଆମକୁ ବନେଇକି ଦେଇଛନ୍ତି। ଆଉ ଆମେ କେଉଁ ଭଳିଆ ଏଠାରେ ଖାଇଅଛୁ ଆପଣଙ୍କୁ ଭିଡ଼ିଓରେ ମୁଁ ଦେବି, ଆପଣ ଦେଖିବେ। ଏବଂ ଆସନ୍ତୁ ଯିବା ଆମେ କିପରି ଡିନର କରୁଛୁ, ଚାଲନ୍ତୁ ଦେଖିବା। ये कौनटा मशरूम भजा, ये पनीर, ये अंडा कषा, ये परोटा, ये लेंबू लंका लुण प्याज। ये होची ब्रेकफास्ट। चेपेंडी बहुत बढ़िया है। हमारा लंच। गोटे कटिंग होची खाइबा पई कर, गोटे कटिंग करिवो आलू चटनी पई, आ गोटे कटिंग कर काकुड़ी सलाड पई। 3टा स्टाइल रे करिवो तमे। पहुंच गुटे पूरा सी जाऊ पखाड़ प्रिपेरेसन सब सरी जाइए। आम आज ये पखाड़ भात, यहाँ आलू चकटा, यहाँ मिक्सचर, अंडा कषा, आउ ये काकुड़ी, ये आम लंका प्याज सब रेडी हो जाइए। आम यहाँ हैदराबाद माँ बनिकी देते आए टाइमिंग हो गला 2टा। आम आ 2 घंटा पर भुवनेश्वर पहुँचू। खाଇବା स्टार्ट करिए।
ମାଆକୁ କ'ଣ କହିବ ମେସେଜ ଦବ ମାଆକୁ ମାଆକୁ ତ ସଦାବେଳେ ଧନ୍ୟବାଦ ଦେଇଦେଇ ଆସିଛି ମୁଁ। ଏଇଥର ମାଉସୀ ବି ଦେଇଛନ୍ତି କି ଯୋଗାଡ଼ କରିଛନ୍ତି ମା ସାଙ୍ଗରେ ସୁଖ ମାଉସୀ ମାଉସୀଙ୍କ ଅବଦାନ ବି ବେଶୀ ରହିଛି। ହେଁ ମାଉସୀ ବି ଏଥର ଯୋଗାଡ଼ ଯନ୍ତ୍ରରେ ସବୁ ଲାଗି ପଡ଼ିଥିଲେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ OD19 ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।